ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମ ଗାଁରେ ଆଜି ଥିଲା ରାମନବମୀ ପୂଜା ପାଇଁ ଘଟ ଉଠୁଥିଲା। ତ ଆମେ ସମସ୍ତେ ଯାଇଥିଲୁ ଘଟ ଉଠାଇବା ପାଇଁ। ତ ସେଠି ମା ନାଇକାଣୀ ମନ୍ଦିର ପାଖରେ ଘଟ ଉଠୁଥିଲା। ତ ଆମେ ସମସ୍ତେ ଗଲୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମାଆଙ୍କୁ ଦର୍ଶନ କରିସାରିଲା ପରେ ସେପଟକୁ ଥିଲା ବାବାଙ୍କର ମନ୍ଦିର, ମାନେ ଶିବଙ୍କର ମନ୍ଦିର। ତ ସେପଟକୁ ବି ଆମେ ଗଲୁ ଦର୍ଶନ କରିବା ପାଇଁ। ସେପଟେ ଦର୍ଶନ କଲୁ। ମୁହଁ ପାଖରେ ପୁରା ଠାକୁର ଯିଏ ଅଛନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତାପରେ ସେପଟକୁ ଅଛନ୍ତି ବାବା, ଏଠି ଫୁଲବଣୀରେ ତାଙ୍କ ନାଁ ହେଉଛି ଫୁଲେଶ୍ୱର। ତ ତାଙ୍କ ସେପଟକୁ ଅଛନ୍ତି ହନୁମାନ, ହନୁମାନ ମନ୍ଦିର ଅଛି ସେଇଠି। ଗୋଟେ ଜାଗାରେ ଆକ୍ଚୁଆଲି 5ଟା ଠାକୁର ଅଛନ୍ତି। ତ ଏପଟକୁ ଆହୁରି 2 ଜଣ ଅଛନ୍ତି, ରାଧାକୃଷ୍ଣ, ତାପରେ ଗଣେଶ ଠାକୁର। ତ ଆମେ ସେଠି ଦର୍ଶନ କଲୁ। ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯେଉଁଠି ଘଟ ଉଠୁଥିଲା ସେଠିକି ଗଲୁ। ତ ସେଠି 2 ଜଣ ବସିଥିଲେ, ସେମାନେ ହାଇ କରୁଛନ୍ତି। ସେମାନେ ଆମ ଗାଁ ଲୋକ, ଆମ ସାଙ୍ଗରେ ଯାଇଥିଲେ ଘଟ ଉଠାଇବା ପାଇଁ। ତ ସେଠି ଘଟ ଉଠାଇବା ପାଇଁ ମୁଁ ଗଲି। ସେଠି ଏଇଠି ଘଟ ଉଠୁଥିଲା ଗଡ଼ିଆରେ। ତ ସେଠି ଘଟ ଉଠେଇଲେ ଆମେ। ନନା ଏଇଠି ଘଟ ଉଠଉଛନ୍ତି। ଘଟ ଉଠା ଅଧା ଅଧି ହେଇଗଲାଣି, ତାପରେ ମାନେ ସରିବାକୁ ଆସିଲାଣି। ଘଟ ଉଠା ସରିଲା ପରେ ଆମେ ସମସ୍ତେ ଆସିଲୁ ବାହାରକୁ। ବାହାରେ ଚାଲିଛି, ଛୁଆମାନେ ମାଇକ୍ ଫାଇକ୍ ଆସିଲା, ତ ସେମାନେ ରେଡ଼ି କରୁଛନ୍ତି। ଛୁଆମାନେ ପୁରା ନାଚିବା ପାଇଁ ପୁରା ମାଇକ୍ ଆସିଥିଲା ନା, ତ ଠାକୁର ଆଗରେ ପଳେଇ ଆସିଲେ, ତାପରେ ଛୁଆମାନେ ନାଚି ନାଚି ଆସ ଆମର ସେଠୁ ନାଚ ସାରି ଆସିକି ତାପରେ ଏପଟେ ମୁଁ ଆସିଲି, ଆଗରେ ପଳେଇ ଆସିଲି, କାରଣ ମୋ ଛୁଆ ଘର ପାଖରେ, ମାନେ ସେ ଆଗରେ ପଳେଇ ଆସିଥିଲେ ନା, ତ ସେ କାଳେ କାନ୍ଦିବ, ତ ସେଥିପାଇଁ ମୁଁ ଆଗେ ପଳେଇ ଆସିଲି। ତ ମୁଁ ଟିକେ ବାବାଙ୍କ ଘରକୁ ବି ଆସିବାର ଥିଲା, ତ କାମ ସାରିବା ପାଇଁ ପଡ଼ିବ। ତ ଏପଟେ ମୋ ପୁତୁରା ଛୁଆ ସେଠି ସବୁ ଯେଉଁ ଛୋଟ ଛୋଟ ମୂର୍ତ୍ତି ବନାଉଥିଲେ। ତ ସେପଟେ ମାଆଙ୍କର ମୂର୍ତ୍ତି ଅଛି ଆଗରେ। ମୁଁ ଆସିଲି, ତ ସେଠି ଭିଡ଼ିଓ କରିନେଲି, କାରଣ ମୁଁ ରହିବିନି ଏବେ ନା ପୂଜା ପର୍ଯ୍ୟନ୍ତ। ତ କାରଣ ମୋ ବାପାଙ୍କ ଘର ବି ରାମନବମୀ ପୂଜା ହୁଏ, ତ ମୁଁ ସେଠିକି ଯିବି। ଆଉ ତ ମା ସେଠି ତାଙ୍କର ପେଣ୍ଡେଲ ଏମିତି କିଛି ହେଇଛି ଆଗରେ। ତ ଏବେ ସରିଲା ମୋର ମାନେ ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ରହୁଛି।